ପ୍ରଥମେ ସମସ୍ତଙ୍କୁ ନମସ୍କାର, ଥ୍ୟାଙ୍କ ୟୁ ସୋ ମଚ୍ ଆଜି ଏଇଠି ଆସିଥିବାରୁ। ଆଣ୍ଡ ଏଇଥିପାଇଁ କହୁଛି ମୁଁ ଥ୍ୟାଙ୍କ ୟୁ କହୁଛି, ବିକଜ୍ ଇଟ୍ ଇଜ୍ ଲାଇକ୍ ମାଇ ଫ୍ୟାମିଲି ନାଓ କ୍ୟାଟି ନାପି। ଲାଷ୍ଟ 6 ମନ୍ଥସ୍ର ଗୋଟେ ଜର୍ନି, 1 ଇୟର୍ର ମେ ବି ଜର୍ନି ୱିଥ୍ ଦେମ୍। ଏଣ୍ଟାୟାର୍ ଟିମ୍କୁ ବହୁତ ବହୁତ ଶୁଭେଚ୍ଛା ଶୁଭକାମନା ଦେବି। ଆଉ ଯଦି କ୍ୟାଟି ନାପି ବିଷୟରେ କହିବି, ତାହେଲେ କ୍ୟାଟି ନାପି ସହିତ ମୋର ଗୋଟେ ବହୁତ ହି ସୁନ୍ଦର ବଣ୍ଡିଂ କରିଛି। ମୋ ନିଜ ଘର ମୁଁ ରିନୋଭେଟ୍ କରିଛି ୱିଥ୍ ଦେମ୍, ଆଣ୍ଡ ବ୍ୟୁଟିଫୁଲି ଡିଜାଇନ୍ କରିଛନ୍ତି। ବହୁତ ଜଲ୍ଦି ଆପଣମାନେ ତା'ର ଭିଜୁଆଲ୍ସ ବି ପାଇବେ। ମୋ ରୁମ୍ର ଯାହା ଯାହା ମୋତେ ଦରକାର ସବୁ ଆଣିକି ମୋ ରୁମ୍ରେ ଦେଇଛନ୍ତି। ଏସ୍ପେଶିଆଲି ଆଇ ୱାଣ୍ଟ ଟୁ ଥ୍ୟାଙ୍କ ମାଇ ଡିଜାଇନର ଲୋପା, ଯିଏକି କ୍ୟାଟି ନାପିର ୱାନ୍ ଅଫ୍ ଦ ଫାଉଣ୍ଡର୍ସ, ଆଣ୍ଡ ଶି ସୋ ଲଭ୍ଲି। ଯାହା ଯାହା ମୁଁ ଇଚ୍ଛା, ଯେମିତି ମୁଁ ଆଜି ଅଛି ବି ଜିରାଫ ପାଖରେ, ମୁଁ ଆନିମଲ୍ସ ବହୁତ ଭଲ ପାଏ। ସୋ ମୋ ରୁମ୍ରେ ଆପଣମାନଙ୍କୁ ଯାହା ଯାହା ମୁଁ ଭଲ ପାଏ ସେଇଟା ତା'ର ଝଲକ ଦେଖିବାକୁ ପାଇବେ। ଆଇ ଲଭ୍ ଷ୍ଟାର୍ସ, ଆଇ ଲଭ୍ ଆନିମଲ୍ସ, ଆଣ୍ଡ ଆଇ ଲଭ୍ ନେଚର ମୋଷ୍ଟ ଇମ୍ପୋର୍ଟାଣ୍ଟଲି। ସୋ ମୁଁ ଯାହା ଯାହା ଇଚ୍ଛା କରିଥିଲି ମୋ ଡ୍ରିମ୍ ହୋମ୍ରେ ଯାହା ଯାହା ଥିବା ଦରକାର, କ୍ୟାଟି ନାପି ମୋତେ ଆଣିକି ଦେଇଛି। ଆଣ୍ଡ ଆଜି ତାଙ୍କର ଓପନିଂ ହେଉଛି। ଆଇ ଏମ୍ ସୋ ହାପି ଦ୍ୟାଟ୍ ୱି ଆର୍ ଏ ପାର୍ଟ ଅଫ୍ କ୍ୟାଟି ନାପି ଫ୍ୟାମିଲି। ଆଣ୍ଡ ମୁଁ ଏଇଆ ହିଁ କହିବାକୁ ଚାହିଁବି, ଭୁବନେଶ୍ୱର କଟକରେ ଥିବା ମାନେ ଏଣ୍ଟାୟାର ଓଡ଼ିଶାକୁ କହିବାକୁ ଚାହିଁବି, ବଟ୍ ଟିକେ ସ୍ପେଶାଲ ଇନ୍ଭିଟେସନ୍ ଟୁ ଅଲ୍ ଦ ମାନେ ଭୁବନେଶ୍ୱର ଲୋକ ଆଉ କଟକ ଲୋକଙ୍କ ପାଇଁ, ଯେ ଆପଣମାନଙ୍କ ପାଇଁ ଇଣ୍ଟେରିୟର ଯେତେବେଳେ ଆମେ ଭାବନ୍ତି ବା ଡିଜାଇନ୍ସ ଆଇଡ଼ିଆଜ୍ ଫର୍ଣ୍ଣିଚର୍ସ କଥା ଭାବନ୍ତି, ଆମେ ବହୁତ କନଫ୍ୟୁଜ୍ ହେଇଯାଆନ୍ତି। ଏବେ ମାର୍କେଟ ବହୁତ ବଡ଼ ହେଇସାରିଲାଣି, ବହୁତ ଦୋକାନ ଆସିସାରିଲାଣି, ବଟ୍ ଯଦି ଆପଣ ଟ୍ରଷ୍ଟ ୱର୍ଦି ଟିମ୍ ସହିତ କାମ କରିବା ପାଇଁ ଚାହାନ୍ତି, ଦେନ୍ ପ୍ଲିଜ୍ ଟ୍ରଷ୍ଟ ମି ଆଣ୍ଡ କମ୍ ଟୁ କ୍ୟାଟି ନାପି। ବିକଜ୍ ଫର୍ଣ୍ଣିଚର୍ସ ମିଳିବ, ଆଇଡ଼ିଆଜ୍ ମିଳିବ, ଡିଜାଇନ୍ସ ମିଳିବ, ଭେରାଇଟି ଅଫ୍ ଅପ୍ସନ୍ସ ମିଳିବ। ଏଇଠି ଯେମିତି ମୁଁ ତ କହିପାରିବି ଯେ ଏଇଟା ମୋତେ ଲାଗିଲା ମିନି ଆଇକିଆ ବୁଲିଲା ପରିକା, ଯେମିତି ସେଟ୍ଅପ୍ ଆଇଡ଼ିଆ ମିଳିଯାଏ ଯେ ମୁଁ ଯଦି ମୋ ଘର କରି ମୁଁ କେଉଁ ଥିମ୍ର କରିବାକୁ ଚାହିଁବି। ଏଠି ଆପଣଙ୍କୁ ସବୁ ପ୍ରକାରର ଥିମ୍ସ ମିଳିବ। ସୋ ଗିଭିଂ ଲଟ୍ସ ଆଣ୍ଡ ଲଟ୍ସ ଅଫ୍ ଗୁଡ୍ ୱିଶେସ୍ ଟୁ ଦ ଏଣ୍ଟାୟାର ଟିମ୍ ଅଫ୍ କ୍ୟାଟି ନାପି, ଆଣ୍ଡ ଥ୍ୟାଙ୍କ ୟୁ ଫର୍ ମେକିଂ ମି ଅ ପାର୍ଟ। ଆଣ୍ଡ ଏଇଟା ଗୋଟେ ଦିନର ବଣ୍ଡିଂ ନୁହେଁ, କି ଆଜି ଗୋଟେ ଦିନ ମୋତେ ଆପଣମାନେ ଦେଖିବାକୁ ପାଇବେନି, ଏଇଟା ରହିଲା ଫର୍ ଏଭର୍। ବିକଜ୍ ଯିଏ ମୋର ଲାଇଫ୍କୁ ମୋ ୱାର୍ଲଡ଼କୁ ଏତେ ସୁନ୍ଦର କରିଦେଇଛନ୍ତି ଯେଉଁମାନେ, ତାଙ୍କ ପାଇଁ ଗୋଟେ ଦିନ ଇଜ୍ ନଟ୍ ଏନଫ୍। ଆଇ ୱାଣ୍ଟ ଟୁ ଡେଡିକେଟ୍ ଅଲ୍ ମାଇ ୟୁ ନୋ ସ୍ପେଶାଲ ଟାଇମ୍ସ ୱିଥ୍ ଦେମ୍, ଆଣ୍ଡ ଦିସ୍ ୱିଲ୍ ଡେଫିନେଟ୍ଲି ବି ମାଇ ଫେଭରେଟ୍ ଡେଷ୍ଟିନେସନ୍। ଆଣ୍ଡ ମୁଁ ଚାହୁଁଛି ଆପଣମାନଙ୍କର ଫେଭରେଟ୍ ଡେଷ୍ଟିନେସନ୍ ଏଇଟା ହଉ। ଥ୍ୟାଙ୍କ ୟୁ ସୋ ମଚ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।